थीम पर आयोजित है। भारत के स्वतंत्रता संग्राम में हमें कई नाम दिए, कई महापुरुष दिए, जिनमें भगत सिंह, नेताजी सुभाष चंद्र बोस, पंडित मदन मोहन मालवीय, महात्मा गांधी जैसे कई नाम शामिल हैं। इनके प्राणों ने की आहुति से ही हमें ये स्वतंत्रता मिली है। ଭଗତ ସିଂ, ସୁଖଦେବ ଏବଂ ରାଜଗୁରୁ, ତା ସହିତ ଗାନ୍ଧୀଙ୍କର ପ୍ରତୀକାତ୍ମକ ଆନ୍ଦୋଳନର ରୂପ ନେଇ ଟିଟୋଲ କୋରାପୁଟ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟିଜ୍ ୱେଲଫେୟାର ଆସୋସିଏସନ ଆଗକୁ ବଢି ଚାଲିଛି ଏବଂ ତୃତୀୟରେ ଅଛନ୍ତି ଉତ୍କଳ ସାଂସ୍କୃତିକ ପରିଷଦ। ସବୁଥର ପରି ଏବର୍ଷ ମଧ୍ୟ ଗୋଟିଏ ନିଆରା ଢଙ୍ଗରେ ସେମାନଙ୍କର ପ୍ରଜ୍ଞାପନ ମେଢ଼ ପ୍ରସ୍ତୁତ କରିଛନ୍ତି, ଯାହାର ଥିମ୍ ରହିଛି ବରଗଡ଼ ପ୍ରସିଦ୍ଧ ଧନୁଯାତ୍ରା ଏବଂ କଂସ ଦରବା। ଭାଗବତର ପୌରାଣିକ କଥାବସ୍ତୁ ଉପରେ ଆଧାରିତ ଧନୁଯାତ୍ରା ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାରେ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇ ସମଗ୍ର ଦେଶ ତଥା ବିଶ୍ୱରେ ଲୋକାଦୃତ ହୋଇପାରିଛି। ଚଳିତ ବର୍ଷ ଏହି ଗଣତନ୍ତ୍ର ଦିବସ ଉପଲକ୍ଷେ ଆୟୋଜିତ ପ୍ରଜ୍ଞାପନ ମେଢ଼ ମାଧ୍ୟମରେ ଆମର ସଂସ୍କୃତି, ସନାତନ ପରମ୍ପରା ଏବଂ ପୌରାଣିକ ତତ୍ତ୍ୱକୁ ଦର୍ଶକଙ୍କ ମଧ୍ୟରେ ଆଦୃତ କରିବା ଉଦ୍ଦେଶ୍ୟରେ ଉତ୍କଳ ସାଂସ୍କୃତିକ ପରିଷଦ ପ୍ରସ୍ତୁତ କରିଛି ପ୍ରଜ୍ଞାପନ ମେଢ଼, ଯାହାର ଶୀର୍ଷକ ରହିଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏବଂ କଂସ ଦରବା। राष्ट्रीय ध्वज के सामने से हमारा दूसरा थीम आज का झांकी भारत भारत का स्वतंत्रता संग्राम गुजर रहा है। इस थीम में आप देख सकते हैं कि जलियांवाला बाग, दांडी मार्च, इसके अलावा हमारे जो स्वतंत्रता संग्राम के फ्रीडम फाइटर्स थे, उनके बारे में दर्शाया गया है। और आज का जो तीसरा झांकी है, उत्कल सांस्कृतिक परिषद द्वारा बार प्रसिद्ध धनु यात्रा और कंस द्वार पर आधारित है। ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏବଂ କଂସ ଦରବା କେବଳ ମନୋରଞ୍ଜନ ନୁହେଁ, ବରଂ ଚିକିତ୍ସାଳୟ ଦେବା ଏବଂ ଏ ବାବଦରେ ସୂଚନା ପ୍ରଦାନକାରୀମାନଙ୍କୁ ଥାନାରେ ଅଯଥା ହଇରାଣ